ନମସ୍କାର, ପ୍ରିୟାଂଶିସ୍ ହୋମ୍ କିଚେନରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ବନେଇଛି। ତ ଚାଲନ୍ତୁ, ଆଜିର ଯେଉଁ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି, ସେ ହେଉଛି ସାବୁଦାନାର ପାପଡ଼ର ରେସିପି, ଯାହାକି ଟମାଟୋ ଫ୍ଲେଭର ମୁଁ ବନେଇବି। ମୁଁ ଟମାଟୋ ଫ୍ଲେଭର ଯେଉଁ ସାବୁଦାନା ପାପଡ଼ ବନେଇଛି, ଏହା ପାଇଁ ମୁଁ ବଡ଼ ସାବୁଦାନା ୟୁଜ୍ କରିଛି। ଆପଣ ଚାହିଁଲେ ଛୋଟ ସାବୁଦାନା ମଧ୍ୟ ୟୁଜ୍ କରିପାରିବେ। ତ ସେଥିପାଇଁ ପ୍ରଥମରେ ମୁଁ ପୁରା ଓଭରନାଇଟ୍ ଯେଉଁ ସୋକ୍ କରିକି ସାବୁଦାନା ରଖିଥିଲି, ତାକୁ ମୁଁ ପ୍ରଥମେ ଦୁଇଥର ଧୋଇକି ସାଇଡ଼୍ କରିନେବି। ତାପରେ ମୁଁ ତିନିଟି ଟମାଟୋ ନେଇଛି, ତାକୁ ମୁଁ ଛୋଟ କରିକି କାଟି ନେଇଛି। ଟମାଟୋ ସହିତ ମୁଁ କଞ୍ଚା ଲଙ୍କା ନେଇଛି। ଭଲ ସ୍ପାଇସି ବନିବ ପାପଡ଼, ତ ଆପଣ ଟେଷ୍ଟ ଅନୁସାରେ ନେବେ। ମୁଁ ଏଠି ପାଞ୍ଚଟି ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଛନ୍ତି, ସେତିକି କ୍ୱାଣ୍ଟିଟିର ନେଇପାରିବେ। ତ ମୁଁ ପାଞ୍ଚଟି ହିଁ ନେଇଛି। ତାପରେ ମୁଁ ଯେଉଁ କାଟିକି ରଖିଥିଲି ଟମାଟୋକୁ, ତାକୁ ମୁଁ ଆଡ଼୍ କରିଦେବି। ତାପରେ କିଛି ମାତ୍ରାରେ ମୁଁ ପାଣି ମିକ୍ସ କରିକି ପ୍ୟୁରି ବନେଇଦେବି, ପୁରା ଫାଇନ୍ ପେଷ୍ଟ। ଏପଟେ ମୁଁ କଡ଼େଇ ନେଇଛି। ଯେତିକି କ୍ୱାଣ୍ଟିଟିର ମୋର ସାବୁଦାନା ଅଛି, ସେଇ କ୍ୱାଣ୍ଟିଟିର ହିଁ ମୁଁ ସେତିକି ବଡ଼ ବର୍ତ୍ତନ ନେଇଛି। ଆପଣ ସେତିକି ବଡ଼ ବର୍ତ୍ତନ ନେବେ। ତ ସବୁ ସାବୁଦାନାକୁ ମୁଁ ଏଠି ଟ୍ରାନ୍ସଫର୍ କରିକି ପାଣି ମୁଁ ଯେତିକି ଆବଶ୍ୟକ ସେତିକି ମୁଁ ଦେଇଦେଲି। ତାପରେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଲା ପରେ ସେଥିରେ ମୁଁ ଆଜୱାଇନ୍, ଯାହାକୁ ଆମେ ଜୁଆଣି କହୁଛୁ, ତାକୁ ମୁଁ ଆଡ଼୍ କରିଦେବି ଭଲ ଟେଷ୍ଟ ଦେବା ପାଇଁ, ଆଉ ଯେଉଁ ଆମର ଡାଇଜେସନ୍ ତାକୁ ଭଲ ରଖିବ, ତ ସେଥିପାଇଁ। ତ ତାପରେ ମୁଁ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବି କିଛି ସମୟ। ତାପରେ ଯେଉଁ ମୁଁ ରଖିଛି ପ୍ୟୁରି କରିକି ଟମାଟୋ ଆଉ ଗ୍ରୀନ୍ ଚିଲିର, ତାକୁ ଆଡ଼୍ କରିଦେବା ସେଠି। ବାକି କିଛି ଲାଗିଯାଇଥିବା ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ, ସେଗୁଡ଼ିକୁ ମୁଁ ଧୋଇକି ମଧ୍ୟ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏବେ ଏହାକୁ ମୁଁ ଗୋଳେଇ ନେବି ଭଲ ଭାବେ। ଗୋଳେଇ ସାରିଲା ପରେ 5-10 ମିନିଟ୍ ପର୍ଯ୍ୟନ୍ତ ମୁଁ ଫୁଟିବା ପାଇଁ ଛାଡ଼ିଦେବି, ମଝିରେ ମଝିରେ ଗୋଳଉଥିବି। ଆଉ ଲାଷ୍ଟରେ ମୁଁ ଗୋଟା ଜିରା ଆଡ଼୍ କରିଛି। ଆପଣ ଚାହିଁଲେ ପ୍ରଥମଟି ବି ଆଡ଼୍ କରିପାରିବେ। ଫୁଟିବା ସମୟରେ ଧ୍ୟାନ ଦେବେ କି ଯଦି ଆପଣଙ୍କ ସାବୁଦାନା ବହଳିଆ ହେଇଯାଉଛି, ତାହେଲେ ସେଥିରେ ପାଣି ମିଶାଇକି ଆପଣ ଠିକ୍ କନସିଷ୍ଟେନ୍ସିକୁ, ମାନେ ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ସେଇ କନସିଷ୍ଟେନ୍ସି ଆପଣ ତାକୁ ରଖିବେ। ଆଉ ମୁଁ କିଛି ପାଣି ବି ମିଶାଇକି ମୋର ଠିକ୍ କନସିଷ୍ଟେନ୍ସି ରଖିଛି। ତାପରେ କିଛି ସମୟ ଥଣ୍ଡା ହେଲା ପରେ, ନଖ ଉଷୁମ ହେଲା ପରେ, ମୁଁ ଛାତକୁ ନେଇକି ଗୋଟେ ପ୍ଲାଷ୍ଟିକ୍ ପଲିଥିନ୍କୁ ବିଛେଇକି ସେଥିରେ ଗୋଲ ଗୋଲ କରିକି ପାମ୍ପଡ଼ର ଆକାର ଦେଇଦେଲି। ଆଉ ମୁଁ ସକାଳୁରୁ ବନେଇଥିଲି, ତ ସେଥିପାଇଁ ଦ୍ୱିପହର ପାଖାପାଖି ଯାଇକି ପାମ୍ପଡ଼ ଗୁଡ଼ାକୁ ମୁଁ ଓଲଟେଇ ଓଲଟେଇ ପୁଣି ଶୁଖେଇଦେଲି। ତ ମୋର ସନ୍ଧ୍ୟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ଯେତିକି ଖରା ଥିଲା, ତ ତା ଭିତରେ ଶୁଖେଇଥିଲା। ତ ସେଥିପାଇଁ ଆପଣ ଯଦି ସକାଳୁ ବନାଉଛନ୍ତି, ଜଲ୍ଦି ବନିଯିବ ଆପଣଙ୍କ ଗୋଟେ ଦିନ ଭିତରେ। ଦେଖନ୍ତୁ, ମୋର ବର୍ଷ ସାରାର ପାମ୍ପଡ଼ ରେଡ଼ି ହେଇଗଲା ଏଇ ଗୋଟେ ଦିନର ପରିଶ୍ରମରେ। ଆପଣ ବି ଚାହିଁଲେ ବନେଇ ପାରିବେ। ଆପଣଙ୍କୁ ଯଦି ମୋର କୌଣସି ବି ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ପେଜ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।